ଜମାରୁ ବି ଦେଖା ନାହିଁ। ବହୁତ ଦିନ ହେଲା ତାଙ୍କୁ ମୁଁ ଦେଖିନି। ମନଟା କେମିତି ଛଟପଟ ଲାଗୁଛି। କଣ କରିବି? ଆଚ୍ଛା, ଘରକୁ ଚାଲିଯିବି ନା କିଛି ସମୟ ଅପେକ୍ଷା କରିବି? ନା, ମତେ ଯେମିତି ହେଲେ କିଛି ବି ଗୋଟେ କରିବାକୁ ହବ। ଯେମିତି ହେଲେ ବସନ୍ତ ବାବୁଙ୍କୁ ଆକର୍ଷିତ କରିବାକୁ ହବ ମୋ ତରଫରୁ। କାରଣ ତାଙ୍କୁ ଦିନ ନ ଦେଖିଲେ ମୋତେ ଜମାରୁ ବି ଭଲ ଲାଗେନା। ମୁଁ ପରେ ତାଙ୍କୁ ମୋର ମନ ହୃଦୟ ଦେଇ ସାରିଛି, କିନ୍ତୁ କେମିତି କରିବି ଜମା ବୁଝିପାରୁନି। ଯଦି ଭଲ ପାଉନଥିବେ କିମ୍ବା ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି, ନା ମୋତେ ଯେମିତି ହେଲେ ତାଙ୍କୁ ମୋ ମନର କଥା ଜଣାଇବାକୁ ହବ। ହଁ, ଯେମିତି ହେଲେ ମୋ ମନର କଥା ଜଣାଇବାକୁ ହବ। ବସନ୍ତ ବାବୁ, ବସନ୍ତ ବାବୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆରେ କଣ କୁହ? ମୋର ସେପଟେ ବହୁତ ଗୁଡ଼ାଏ କାମ ଅଛି। ଆରେ ମୋର ହିରୋ, ଏତେ ରାଗୁଛ କାହିଁକି? ତୁମେ ମୋତେ କିଛି କୁହ। ଏତେ ଗମ୍ଭୀର କାହିଁକି ଯେ? ତୁମର ଏ ଗମ୍ଭୀରତା ମୋର କଷ୍ଟ ଦିଏ ମ। କାରଣ ତୁମେ ତ ଜାଣିଛ, ତୁମକୁ ମୁଁ ମୋର ମନ ହୃଦୟ ଦେଇ ସାରିଛି। ଆଉ ତୁମ ହୃଦୟ ଯେତେବେଳେ ମୋର, ତୁମେ ବି ମୋର। ଛାଡ଼ ସେ ବାତ କଥା।
नाचूंगा उठोना भयन लगी दिल ही कोई